ନମସ୍କାର, ମୁଁ ନିକି ପାଢ଼ୀ। ଆଜି ମୁଁ ଏକ ବିଶେଷ ଟପିକ୍ ନେଇକି ଆସିଛି, ଯାହା ପ୍ରତି ଘରେ ଘଟୁଛି, ପ୍ରତି ମଣିଷଙ୍କର ଜୀବନରେ ଘଟୁଛି ଏ ଜିନିଷ। ଆଜିର ମୋର ଟପିକ୍ ହେଉଛି ପରିବାର। ପରିବାର କହିଲେ ପରିବାର ଗୋଟେ ଏମିତି ଶବ୍ଦ ଯାହା ନା ମାନେ ଶବ୍ଦ ଉଚ୍ଚାରଣ କଲେ ହିଁ ଆମ ହୃଦୟ ଭିତରେ ଏକ ଆତ୍ମୀୟତା ଭାବ ଆସେ। ସେଇ ପରିବାର ଭିତରେ ବହୁତ ଖଟା ମିଠା ଚିନ୍ତାଧାରା ରୁହେ, ବହୁତ ଖଟା ମିଠା କଥା ହୁଏ। ସେମିତି କିଛି କାହାଣୀକୁ ନେଇ ମୁଁ ଆଜି ଆସିଛି। ଚାଲନ୍ତୁ ଜାଣିବା ପରିବାର ବିଷୟରେ। ଆମ ଜେନେରେସନ୍ର ଏକ ପ୍ରୋବ୍ଲେମ୍ ଅଛି, ଯେମିତିକି ଏବେ ଆମେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଇନକମ୍ କରିବାଟା ବେଟର୍, ଘରର ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ରହେ, ତା ସହିତ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ରହିପାରନ୍ତି, କାହା ଉପରେ କିଏ ନିର୍ଭର ହୁଅନ୍ତିନି। ଠିକ୍, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଯେତେବେଳେ ପୁଅଟା ମ୍ୟାରେଜ୍ କରୁଛି, ବୋହୂ ଆସିଯାଉଛି, ସେ ବୋହୂ କ'ଣ ନା ଘର ଭିତରେ ଆଡ଼ଜଷ୍ଟ ହେବାଟା, ପରିବାର ଭିତରେ ଆଡ଼ଜଷ୍ଟ ହେବାଟା ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ସେମାନେ ଭାବୁଛନ୍ତି ଯେ କ'ଣ ନା ଯଦି ମୁଁ ତାଙ୍କ ପୁଅ ସହିତ ସେପାରେଟ୍ ରହିଯିବି, ଦେନ୍ ମୁଁ ଅଫିସରୁ ଆସିଲା ପରେ ମୋତେ ବେଶୀ କାମ କରିବାକୁ ପଡ଼ିବନି, ମୋତେ କିଛି ମାନେ ଏଇଟାରେ ଆମେ ଆଜିକାଲି ସମସ୍ତଙ୍କ ଟ୍ରେନିଂ ଚାଲିଛି, ଆମେ ବାହାରୁ ଅର୍ଡ଼ର କରିକି ଯେଉଁଟା ବି ଖାଇ ଦେଉଛନ୍ତି, ଇଜିଲି ଆମର ହେଇଯାଉଛି କାମ, ସେମିତି ହେଇଯିବ, ମୋତେ ବେଶୀ ପରିଶ୍ରମ ପଡ଼ିବାକୁ ପଡ଼ିବନି। ପରିବାର ଭିତରେ ରହିଲେ ଏସବୁ କାମ କରିବାକୁ ପଡ଼ୁଛି। ସେଇଥିପାଇଁ ଘର ଭିତରେ ଦେଖୁଛନ୍ତି ବହୁତ କିଛି ଡିଷ୍ଟର୍ବାନ୍ସ ହେଉଛି, ଆଉ ଦିନେ ନା ଦିନେ ପୁଅ ବୋହୂ ଅଲଗା ହେଇଯାଉଛନ୍ତି, ମା ବାପା ଅଲଗା ହେଇଯାଉଛନ୍ତି। ସେଇମାନଙ୍କୁ ନେଇ ମୋର ଆଜି କଥାବାର୍ତ୍ତା। ଆପଣ କହିଲେ ଯେ ହଁ ଠିକ୍, ଯେ ଆପଣ ଅଫିସରୁ ଆସିଲା ପରେ ଯଦି ଆମେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, କାହା ଭାଗରେ କିଛି ନା କିଛି ଟିକେ କାମ ପଡ଼େ, ଆମେ ଅଫିସରୁ ଆସିଲା ପରେ ବି ଘରେ କରିବାକୁ ପଡ଼େ ସେଇ ଜିନିଷଟା, ଅଫିସର ଟାୟାର୍ଡ଼ନେସ୍ ବାଦ ବି ଆମକୁ ସେ ଜିନିଷ କରିବାକୁ ପଡ଼େ, କରେକ୍ଟ। କିନ୍ତୁ କେବେ ଚିନ୍ତା କରିଛନ୍ତି ଏମିତି ବି ଦିନ ଥାଏ ଯେଉଁଦିନ ଆପଣ ଟାୟାର୍ଡ଼ନେସ୍ରୁ ଆସିଲା ପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଥାଆନ୍ତୁ, ଶାଶୁ ହଉ, ଅନ୍ୟ ଶାଶୁଘରର ଯେହି ବି ଫ୍ୟାମିଲି ମେମ୍ବର ଥାଆନ୍ତୁ, ସେ ଯେଉଁଦିନ ଦେଖିବେ ଯେ ଆପଣଙ୍କ ମୁହଁଟା ଟିକେ ଶୁଖିଯାଇଛି କିମ୍ବା ଆପଣ ବେଶୀ ଟାଇଟ୍ ହେଇଯାଇଛନ୍ତି, ସେ ମୋମେଣ୍ଟରେ ସିଏ କହନ୍ତି, ମା ତୁ ବସିପଡ଼, ମୁଁ କରିଦେଉଛି ଏ ଜିନିଷଟା, ନହେଲେ ଆଜି ବୋଧେ ଖାଇନୁ କି କିମ୍ବା କ'ଣ କିଛି ଟେନସନ୍ ଅଛି, ଇଏ ଅଛି, ସେଇଟା ରିଭିଲ୍ କରିଦେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେ। ଆପଣମାନେ ଯେଉଁ ପରିବାରଠୁ ଅଲଗା ହେଇକି ପରିବାରର କାମ କରିବାକୁ ପଡ଼ୁଛି, ଜଏଣ୍ଟ ଫ୍ୟାମିଲିରେ ବସି ମାନେ ପରିଶ୍ରମ ପଡ଼ିବାକୁ ପଡ଼ୁଛି, ଏଇଟା ଭାବିକି ଯେଉଁ ଆପଣମାନେ ଅଲଗା ରହୁଛନ୍ତି, ଏଥିରେ ଅଲଗା ରହିଲେ ଆପଣ ଦୁଇ ଜଣ ହିଁ ରହିଯିବେ। ଆପଣଙ୍କର ଯଦି ଛୋଟ ଛୁଆ ବି ଅଛି, ଛୁଆ ସହିତ ତ ଆପଣ ସବୁକିଛି ପ୍ରୋବ୍ଲେମ୍ ସେୟାର କରିପାରିବେନି, ତ ଆପଣଙ୍କୁ ସେଠି ଗୋଟେ ଫ୍ୟାମିଲି ମେମ୍ବର ଦରକାର। ଆପଣ କ'ଣ ନା ଭୁଲ କରିଦେଇଛନ୍ତି ଫ୍ୟାମିଲିକୁ ଛାଡ଼ିକି ଆସିକି, ସେଇଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଫ୍ୟାମିଲି ଭିତରେ ରହିବା ପାଇଁ। ବହୁତ କିଛି ଭଲ ଜିନିଷ ରହେ ଫ୍ୟାମିଲି ଭିତରେ। ଆପଣ କେଉଁଦିନ ଟିକେ ଡିଷ୍ଟର୍ବାନ୍ସ ରହିଲେ, କୌଣସି କାମ ଭିତରେ କନଫ୍ୟୁଜନେସ୍ ରହିଲା, ସେଇଟା ଆପଣଙ୍କୁ ବେସିକାଲି ସେଇ ଫିଲ୍ଡ ଉପରେ ଆପଣଙ୍କ ଘର କାହାର ନଲେଜ ନଥାଇପାରେ, କିନ୍ତୁ ଏ ଯେ ପର୍ସନାଲିଟି ତାଙ୍କର କିଛି ନା କିଛି ସେ ଉପରେ ନଲେଜ ଥିବ ଯେ ସେ ଅନ୍ୟ କୌଣସି ବି ଉପାୟରେ ଆପଣଙ୍କର ସେଇ ଯାହା ବି ଜଟିଳ ସମସ୍ୟାଟା ରହିଛି, ସେଇ ସମସ୍ୟାର ସେ ସମାଧାନ ଖୋଜିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣ ଆପଣଙ୍କ କର୍ମ କ୍ଷେତ୍ରରେ ବି ଆଗେଇ ପାରିବେ ଆଉ ପରିବାର କ୍ଷେତ୍ରରେ ବି ଆଗେଇ ପାରିବେ। ପରିବାର ହେଉଛି ବହୁତ ଭଲ ଗୋଟେ ସୁନ୍ଦର ଫିଲିଙ୍ଗସ୍, ଗୋଟେ ଆମର କହିପାରିବା ଆମର ଗୋଟେ ଶକ୍ତି। ଆମେ ହ୍ୟୁମାନିଟି ବଡି ଅନୁସାରେ ସବୁ ଜାଗାରେ ଆମେ ପ୍ରେଜେଣ୍ଟ ରହିପାରନ୍ତୁ, କିନ୍ତୁ ବହୁତ ଜାଗାରେ କ'ଣ ହୁଏ ନା ଆମେ ପ୍ରେଜେଣ୍ଟ ଥାଉଛନ୍ତି କିନ୍ତୁ ଭୟଭୀତ ଥାଉଛନ୍ତି, ଆତଙ୍କିତ ଥାଉଛନ୍ତି। ସେ ସମୟରେ ଆମର ସପୋର୍ଟ ସିଷ୍ଟମ୍ ହେଉଛି ଆମ ପରିବାର। ସେମାନେ ସେତେବେଳେ ଆମ ପାଖରେ ନଥାଉଛନ୍ତି, କିନ୍ତୁ ଆମେ ଯଦି କିଛି ପ୍ରୋବ୍ଲେମ୍ରେ ଥାଉଛନ୍ତି, ବାପା ମା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ଯିଏ ବି ଆପଣଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ସେ ଆପଣଙ୍କୁ ଫୋନ୍ କରି, ଆପଣ ଯଦି ଫୋନ୍ କରିଦେଉଛନ୍ତି, କହୁଛନ୍ତି ମୁଁ ଏଇ ପ୍ରୋବ୍ଲେମ୍ରେ ଅଛି, ସେ ଏଇଦର ତ ଆପଣଙ୍କୁ ରାସ୍ତା ଦେଖାଉଛନ୍ତି ସେଇ ପ୍ରୋବ୍ଲେମ୍ରୁ ବାହାରକୁ ଆସିବା ପାଇଁ, କିମ୍ବା ଆପଣଙ୍କୁ ସପୋର୍ଟ କରୁଛନ୍ତି, ତୁ ଡରନି, ଆମେ ତ ସହିତ ଅଛୁ। ଏହି ଜିନିଷଟା ଆପଣଙ୍କୁ ସପୋର୍ଟ ସିଷ୍ଟମ୍। ଆପଣ ଯଦି ପରିବାର ସହିତ ଝଗଡ଼ା ଲାଗିକି ଯାଇକି ଅଲଗା ରହିଯାଇଥିବେ, ଆପଣ ଆପଣଙ୍କ ପ୍ରୋବ୍ଲେମ୍ଟା ଡିସ୍କସନ୍ କରିବେନି ପରିବାର ସହିତ, ତ ଆପଣଙ୍କର ସପୋର୍ଟ ସିଷ୍ଟମ୍ କେହି ରହିଲାନି। ସପୋର୍ଟ ସିଷ୍ଟମ୍ ନ ରହିଲେ ଆଜିକା ଦୁନିଆରେ ଆମେ କୌଣସି ପରିସ୍ଥିତିରେ ଜିତିବାଟା ମୁସ୍କିଲ। ଆମେ ଆମ ପରିବାରକୁ ନିଜ ହାତରେ ଭାଙ୍ଗି ଦେଇକି ଆମ ସପୋର୍ଟ ସିଷ୍ଟମକୁ ଆମେ ନିଜେ ଛାରଖାର କରିଦେଉଛୁ। ଆଜିକାଲି ଯେଉଁ ପ୍ରକାର କମ୍ପିଟେଟିଭ୍ ଫିଲ୍ଡରେ ଆମର ୱାର୍କିଂ ଚାଲିଛି, କମ୍ପିଟେଟିଭ୍ ଫିଲ୍ଡରେ ଆମେମାନେ ୱାର୍କ କରୁଛନ୍ତି, ସେଠୁ ଆସିଲା ପରେ ବହୁତ ଜିନିଷ ହେଇଥିବ। ଆପଣଙ୍କ ଘରେ ମୋ ହିସାବରେ ଆପଣଙ୍କ ଘରେ କେହି ଗୋଟେ କିରାନ ଦୋକାନ ବି କରିଥାନ୍ତୁ ଆଉ ଆପଣ ମାର୍କେଟିଂ ଫିଲ୍ଡରେ ଗୋଟେ ଥାନ୍ତୁ, ବଟ୍ ଆପଣଙ୍କ ମାର୍କେଟିଂ ଫିଲ୍ଡର ନଲେଜ୍ ହୁଏତ ବେଳେବେଳେ ଖରାପ ହେଇପାରେ କିମ୍ବା ଆପଣ କୌଣସି ସିଚୁଏସନ୍କୁ ନେଇକି ଟିକେ ଡାଉଟିଂରେ ରହିପାରନ୍ତି। ଯେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏ ଜିନିଷଟା ସେୟାର କରିବେ, ସିଏ ସେଠୁ ଆପଣଙ୍କୁ ଆଇଡ଼ିଆ ଦେବେ ଯେ ଝିଅ ଏମିତି କରିଦେଲେ କିମ୍ବା ପୁଅ ଏମିତି କରିଦେଲେ ଆମେ ଏଇ ସିଚୁଏସନ୍ରୁ ବାହାରକୁ ଆସିଯିବା। କାହିଁକିନା ସେ ଛୋଟିଆ ଦୋକାନଟି କରିଥିବେ କିନ୍ତୁ ତାଙ୍କର ସେଇ ଜିନିଷ ଉପରେ ନଲେଜ୍ ଅଛି, ସେଇଟା ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ବି ହେଲ୍ପ କରିବ। ୟାକୁ କୁହାଯାଏ ପରିବାର। ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହୁଅନ୍ତି ପରିବାର ଲୋକ। ଗୋଟେ ପରିବାରରେ ଆମେ 5 ଜଣ କି 10 ଜଣ ଯଦି ମେମ୍ବର ଅଛନ୍ତି, 10 ଜଣ ଯାକ କାହା ସହିତ କିଏ କନେକ୍ଟ ହେଇକି ରହିଥିବେ ହିଁ ରହିଥିବେ। ଆପଣ ଯଦି 10ରୁ 2 ହେବାକୁ ଚେଷ୍ଟା କରିବେ, ଆପଣ 2ରେ ରହିଯିବେ। ବାକି 8 ଆପଣଙ୍କର ସପୋର୍ଟ ସିଷ୍ଟମ୍ ହେଇପାରନ୍ତି, କିନ୍ତୁ ଆପଣ ଯେହେତୁ ସବୁକିଛି ତାଙ୍କ ସହିତ ସେୟାର କରିବେନି, ସେ ଆପଣଙ୍କର ସବୁ ଛୋଟ ବଡ଼ ପ୍ରୋବ୍ଲେମକୁ ଜାଣିପାରିବେନି ଏବଂ ସେ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିପାରିବେନି। ଆପଣ ଜଏଣ୍ଟ ଫ୍ୟାମିଲିକୁ ଘୃଣା କରନ୍ତୁ ନାହିଁ। ଜଏଣ୍ଟ ଫ୍ୟାମିଲିର ବହୁତ କିଛି ଭଲ ଜିନିଷ ଅଛି। ଯେମିତିକି ଏବେ ମୁଁ ଆପଣମାନେ ଦେଖୁଛନ୍ତି ଏବେ ଫେଷ୍ଟିଭାଲ ସିଜନ୍ ଆସିଲାଣି। ଯେତେ ଆପଣ ଅଲଗା ରହିଲେ ବି, 2 ଜଣ ବି ରୁହନ୍ତୁ, ଆପଣଙ୍କ ହଜବେଣ୍ଡ ସହିତ ଆପଣ ରୁହନ୍ତୁ କିମ୍ବା ଆପଣ ହଜବେଣ୍ଡ ୱାଇଫ୍ ରୁହନ୍ତୁ, ଯାହା ବି 2 ଜଣ କି 3 ଜଣ ରହିଲେ ବି ଆପଣଙ୍କ ଘରକୁ ଆସିଲା ପରେ ନିଜ ଘରର ସଫାସୁତୁରା କରିବାର ଅଛି, ତ ଆପଣଙ୍କର ଫେଷ୍ଟିଭାଲ ହିସାବରେ ଆପଣଙ୍କୁ ଘର ସଜେଇବାର ଅଛି, ଏମିତି ବହୁତ କିଛି କାମ ଥାଏ। କିନ୍ତୁ ଆପଣ ଯଦି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆସିଲା ବେଳକୁ ଆପଣଙ୍କର ଘର ଅଧାରୁ ଅଧିକ କାମ ସରିଯାଇଥିବ। ସେଇଟା ଆପଣଙ୍କ ପ୍ଲସ୍ ପଏଣ୍ଟ। ତା ସହିତ ବେଳେବେଳେ ଏମିତି ବି ହେଇଥିବ ଯେ ଆପଣଙ୍କର ଶାଶୁ ହୁଅନ୍ତୁ ଶ୍ୱଶୁର ହୁଅନ୍ତୁ ଆପଣଙ୍କ ପାଇଁ କିଛିଟା ଜିନିଷ ବି ଆଣିକି ରଖିଦେଇଥିବେ ଯେ ଝିଅ ତୁ ଏଇ ଜିନିଷଟା ଏଇଟା କରିଦେ, ଦେନ୍ ତୋର ବି ସଜାବଟଟା କମ୍ପ୍ଲିଟ୍ ହେଇଯିବ କିମ୍ବା ତୋର ଯେଉଁ ମାର୍କେଟିଂ ଥିଲା ଯାହା ବି ଥିଲା ସେଇଟା କମ୍ପ୍ଲିଟ୍ ହେଇଯିବ। ସେଇଟା ଆପଣଙ୍କୁ ବି ହେଲ୍ପ କଲା, ଆପଣଙ୍କର ଟାଇମ୍ ବଞ୍ଚେଇଲା। ଆପଣ ଯେତେବେଳେ ଜଏଣ୍ଟ ଫ୍ୟାମିଲିରୁ ଅଲଗା ଯାଉଛନ୍ତି, ଆପଣ ଭାବୁଛନ୍ତି ସେଇ ମୁମେଣ୍ଟରେ ଆପଣଙ୍କୁ ରୋଷେଇ କରିବାକୁ କମ୍ ପଡ଼ିଲା, ଆପଣଙ୍କୁ ଘର ସଫା କରିବାକୁ କମ୍ ପଡ଼ିଲା, ଆପଣଙ୍କର ମେଟ୍ ରଖିଦେଲେ, what ever, ଏଇ ସବୁ କିଛି ହେଇଗଲା। କିନ୍ତୁ ଯେତେବେଳେ ଆପଣଙ୍କର ଦେହ ଖରାପ ହେଲା, ଆପଣ 2 ଜଣ ଅଛନ୍ତି, ହଜବେଣ୍ଡଙ୍କ ଦେହ ଖରାପ ହେଲା, ଆପଣଙ୍କୁ ଅଫିସରୁ ଛୁଟି ମିଳୁନି, ଦେନ୍ କ୍ୟାରିଂଟା କିଏ କରିବ? ଆପଣଙ୍କ ଦେହ ଖରାପ ହେଲା, ହଜବେଣ୍ଡ ପାଖରେ ନାହାନ୍ତି, କୌଣସି ବି ବିଜନେସ୍ ଟ୍ରିପ୍ ହଉ କିମ୍ବା କୌଣସି ଅଫିସିଆଲ ୱାର୍କରେ ସେ ବାହାରକୁ ଯାଇଛନ୍ତି, ଆପଣ ସେଠି ଏକା ହେଇଗଲେ, ଆପଣଙ୍କ କ୍ୟାରିଂ ପାଇଁ କେହି ନାହାନ୍ତି। ଯଦି ଆପଣ ଜଏଣ୍ଟ ଫ୍ୟାମିଲି ଭିତରେ ଅଛନ୍ତି, ଆପଣ ଜଣେ ନିଜ କାମରେ ବ୍ୟସ୍ତ ରହିଲେ ବି ଆଉ ଜଣଙ୍କ ପାଖରେ ପୁରା ଫ୍ୟାମିଲି ଅଛନ୍ତି ତାଙ୍କର କ୍ୟାରିଂ। ତେଣୁ ଏଇ ଜିନିଷ ଗୁଡ଼ାକୁ ଧ୍ୟାନରେ ରଖନ୍ତୁ। ପରିବାରଠୁ ଆପଣ ଅଲଗା ହେଇକି ରହିଗଲେ। ଆଉ ଗୋଟେ ବହୁତ ବଡ଼ ଜିନିଷ ଆପଣମାନେ ଯଦି ନୋଟିସ୍ କରିଥିବେ, ଯେତେବେଳେ ଆମେ ଫ୍ୟାମିଲିଠୁ ଅଲଗା ହେଇକି ଯାଉଛନ୍ତି, ଆମ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। କାହିଁକି ଜାଣନ୍ତି? ପୁଅଟାର ଇଚ୍ଛା ନଥିବ ବାପା ମାଆଠୁ ଦୂରେଇବା ପାଇଁ, ତା ଫ୍ୟାମିଲିଠୁ ଦୂରେଇବା ପାଇଁ, ବଟ୍ ଆମେ ପ୍ରେସର୍ କରିକି ତାକୁ ନେଇଯାଇଥିବା ଅଲଗା କରିକି। ଆମ ମନ ରଖିବା ପାଇଁ କିମ୍ବା ଆମ ସହିତ ସେ ଝଗଡ଼ା ନ କରିବା ପାଇଁ, ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେଉ, ଏସବୁ ଭାବିକି ସେ ଆମକୁ ନେଇଯାଇଥିବେ ଅଲଗା କରିକି ସତ। କିନ୍ତୁ ସେଠିକି ଗଲା ପରେ ତାଙ୍କ ମାଇଣ୍ଡରେ ସବୁବେଳେ ତାଙ୍କ ଫ୍ୟାମିଲି ଥିବ ଏଭ୍ରି ଜିନିଷରେ। ଇଭେନ୍ ସିଏ କେଉଁଦିନ ଅଫିସରୁ ଜଲ୍ଦି ଆସିଲେ, ସେ ଘରକୁ ଆସିଲା ବେଳେ ଜଏଣ୍ଟ ଫ୍ୟାମିଲିରେ ଥିଲାବେଳେ କ'ଣ ହେଉଥିଲା, ଚା କି କଫି କି ଟିଫିନ୍ ଯାହା ବି କିଛି ତାଙ୍କ ପାଖକୁ ଘର ଲୋକ ବଢ଼ଉଥିଲେ। ସିଏ ସେଦିନ ଯଦି ନିଜେ କରିକି ପିଇବେ, ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିବ ଯେ ମୁଁ ଯଦି ଆଜି ଘରେ ଥାନ୍ତି ତ ମୋ ପାଖକୁ ଏଇ ଜିନିଷଟା ବନା ହେଇକି ଆସିଥାନ୍ତା, ଆଜି ମୋତେ ନିଜେ ବନେଇବାକୁ ପଡ଼ୁଛି। ଏଇଟା ହେବ ଇରିଟେଟିଂର କାରଣ। ଆଉ ଏମିତି ଇରିଟେସନ୍ ଦିନେ 2 ଦିନ 3 ଦିନ 4 ଦିନ 2 ମାସ 4 ମାସ 6 ମାସ, ତାପରେ ଆପଣଙ୍କ 2 ଜଣଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେବ। ଆପଣ 2 ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇଯିବ। ଆପଣ କହିବେ ତାଙ୍କୁ ଆପଣ କିଛି କରିଦେଉନାହାନ୍ତି ଘରର ହେଲ୍ପ, ସିଏ କହିବେ ତମେ କିଛି କରୁନ ଘରର ହେଲ୍ପ। ଏଇ ଜିନିଷକୁ ନେଇକି ଆପଣ 2 ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେବ। ପରିବାରରେ ମୁଁ ମାନୁଛି ବହୁତ କିଛି ରେସ୍ପନ୍ସିବିଲିଟି ରହେ, ବହୁତ କିଛି କାମ କରିବାକୁ ପଡ଼େ, କିନ୍ତୁ ଆପଣଙ୍କର ପ୍ରତିଟି ସିଚୁଏସନ୍ରେ ପରିବାର ହିଁ ସାଙ୍ଗରେ ଥାଆନ୍ତି। ତେଣୁ ପରିବାରଠୁ ଅଲଗା ଯିବାକୁ କେବେ ଚେଷ୍ଟା କରନ୍ତୁ। ପରିବାର ଏକ ବହୁତ ସୁନ୍ଦର ଅନୁଭୂତି। ପରିବାର ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ପରିବାର ସହ ମିଳିମିଶି ଖାପ ଖୁଆଇ ଚଳିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଆଜିକାଲିର ଆମର ଟ୍ରେଣ୍ଡ ଜେନେରେସନ୍ ଯେଉଁମାନେ ରହୁଛନ୍ତି, ମାନୁଛି ଆମ ବାପାଙ୍କ ଘରେ ଆମେ କିଛି ଅଲଗା ଥାଉଛନ୍ତି, ଶାଶୁଘରକୁ ଗଲା ପରେ ଆମକୁ କିଛି ଅଲଗା ହେବାକୁ ପଡ଼ୁଛି, କିନ୍ତୁ ସେଇ ସିଚୁଏସନ୍ ସହିତ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ। ଆଉ ମୋର ସେଇ ଫ୍ୟାମିଲି ମେମ୍ବର୍ସଙ୍କୁ ବି ମୋର ଅନୁରୋଧ ଯେ ସେଇମାନେ ବି ଯଦି ଆପଣଙ୍କ ଘରକୁ କେହି ଜଣେ ନୂଆ ମେମ୍ବର ଆସୁଛନ୍ତି, ତାଙ୍କ ସହିତ ଆପଣମାନେ ବି କିଛିଟା ଆଡ଼ଜଷ୍ଟ ହେବାକୁ ଚେଷ୍ଟା କରନ୍ତୁ। ଆଡ଼ଜଷ୍ଟମେଣ୍ଟ ହିଁ ପରିବାରର ପୁରା ସମ୍ପର୍କ ସୁଦୃଢ଼ କରି ରଖିବ, ପରିବାରର ମେରୁଦଣ୍ଡକୁ ସବୁଦିନ ପାଇଁ ମଜବୁତ କରିକି ରଖିବ। ତେଣୁ ପରିବାରଠୁ କେବେ ଅଲଗା ହୁଅନ୍ତୁନି, ଅଲଗା ହେବା ପାଇଁ ଚିନ୍ତା ବି କରନ୍ତୁନି। ମୋର ଆଜିର ଏଇ ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରି ଜଣାଇବେ। ରହୁଛି, ନମସ୍କାର।